ଆପଣ କେତେ ଟଙ୍କା ପାଉଛନ୍ତି ମ୍ୟାଡ଼ାम? 3000 3000 ପାଉଛନ୍ତି। ଇଏମଆଇ କେତେ ଦେବେ? EMI 2000 ଯାଉଛି। 2000 ଦେବେ। ଆଜ୍ଞା। 21 2000 3000 ଇଏମଆଇ ଦେଇଦେବେ 2000। ତେଲ କେତେ ଟଙ୍କା ପକେଇବେ? ତେଲ ତ ଯେତେ ଯାହେଲେ ପଡ଼ିବ। ଏମିତି ଚାଲିକି ଯାଉଥିଲୁ, କେତେ କଷ୍ଟ ଅନୁଭବ କରୁଥିଲୁ, ବସ୍ରେ ଯାଉଥିଲୁ, ସେଠି ପୁଣି ଦେଉଥିଲୁ ନା ନାହିଁ। ଏବେ ମାସ ଶେଷରେ ହାତରେ ଆଉ କିଛି ପଇସା ବଳିବ ଲାଗୁଛି? 2000 ଟଙ୍କା ଇଏମଆଇ ଗଲା, ଆଉ 1000 ଟଙ୍କା ତେଲ ପକେଇଦେବେ, ଆଉ ବଳିବ କିଛି ଟଙ୍କା? ଦେଖିବା। ଏତେ ଖୁସି ଅଛନ୍ତି? ବହୁତ ଖୁସି। ଆପଣ ମାନେ ସାଲାରୀ ପାଇଁ ଆସୁଥିଲେ, ଟଙ୍କା କେତେ ଟଙ୍କା ସାଲାରୀ ପାଉଛନ୍ତି? ମ୍ୟାଡ଼ାମ୍ ତ ମିଳିନି, ମିଳିବ ଆଉ। ବିଲକୁଲ ପାଉନାହାନ୍ତି ଆପଣ? ଆମେ ପାଇନୁ, ନୂଆ ଜଏନ୍ କରୁଛୁ ଏବେ। ଆଚ୍ଛା, ଆପଣ ସାଲାରୀ ପାଇନାହାନ୍ତି, ଏବେ ଇଏମଆଇ କେମିତି ଭରିବେ? ମିଳିଯିବ ଆମକୁ ଏବେ ବୋଲି କହୁଛନ୍ତି ଆଉ। ଆଚ୍ଛା, ଆପଣ ଭାବୁଛନ୍ତି ଯଦି ନ ମିଳିଲା ଠିକ୍ ଟାଇମ୍ରେ ସାଲାରୀ, ବ୍ୟାଙ୍କ ବାଲା ତ ଛାଡ଼ିବନି, ସେ ତ ଇଏମଆଇ କାଟିବ, ନହେଲେ ଇଣ୍ଟରେଷ୍ଟ ପଡ଼ିଯିବ ତା ଉପରେ। ସାର୍ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ସାଲାରୀ ଦେବେନି? ସରି ନବୀନ ସାର୍ ନମସ୍କାର। ଆଉ କେତେ ଦିନ ଏମିତି ଓଡ଼ିଶା ଜନତାକୁ ଭୁଆଁ ବୁଲେଇବେ? ଆପଣ ତୀରଟା ବଢ଼ିଆ ଜାଗାରେ ବାଜୁଛି ସ୍ତ୍ରୀ ଲୋକଙ୍କ ପାଖରେ। କେତେବେଳେ କାଳିଆ ଯୋଜନାର ପଇସା ଦେଲେଣି, ତ କେତେବେଳେ ସ୍କୁଟି ଯୋଜନା। ଏମିତି 3000 ଟଙ୍କା ଦରମା ପାଇବେ କହୁଛନ୍ତି ମାଆ ମାନେ, ତା ଦେହରୁ 2100 ଟଙ୍କା କରିଦେଲେ ଆପଣ କ'ଣ ସ୍କୁଟିର ଇଏମଆଇ, ଆଉ ବଳିଲା 900। ତାଙ୍କୁ ଭଲ ଭୁଆଁ ବୋଲିକି ଆପଣ ଭୋଟ ଗ୍ରହଣ କରୁଛନ୍ତି। ଦୟାକରି ମାଆମାନଙ୍କୁ, ସାଧାରଣତଃ ସେମାନେ ନରମ ବୋଲି ତାକୁ ଆଉ ଦବାନ୍ତୁନି, ତାଙ୍କୁ ଏତେ ଆଉ ଠକନ୍ତୁନି। ଦୟାକରି ଓଡ଼ିଶାର ଜନତାଙ୍କୁ ଆଉ ଠକିବାକୁ ଚେଷ୍ଟା କରନ୍ତୁନି, ବୁଝିପାରିଲେ ନବୀନ ବାବୁ? ଆଉ ମାଆ ମାନେ ଆପଣଙ୍କୁ ମଧ୍ୟ ମୁଁ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ଠକି ଚାଲିବେ? ନବୀନ ସରକାର ଆଗରେ ମୁଣ୍ଡ ନୁଆଇଁ ଚାଲିବେ। ତାଙ୍କର ଯେଉଁ ପ୍ଲାନ୍କୁ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଟଙ୍କିକା ଚାଉଳ ଦେଇ ଆପଣମାନଙ୍କୁ ଅବସ୍ଥା ଖରାପ କରିସାରିଲେଣି ଆପଣଙ୍କ ଘରେ। ଆଉ କି କାମ କରିବାକୁ ଯାଉନାହାନ୍ତି ଆଉ, ବୁଝିପାରିଲେ? ଆଉ ଅବିକା ସ୍କୁଟି ଯୋଜନା, ସ୍କୁଟି ତ ନେଇ ଆସିଲେ, ତାକୁ ସୁଝିବେ କେମିତି ଚିନ୍ତା କରିଛନ୍ତି? କେଉଁଠୁ ପଇସା ଆଣିବେ? ଟିକେ ମୁଣ୍ଡରେ ପକାନ୍ତୁ, ଆଉ ସଜାଗ ରୁହନ୍ତୁ, ଆଉ ସଜାଗ ହୁଅନ୍ତୁ, ବୁଝିପାରିଲେ? ସେମିତି କରନ୍ତୁନି, ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଯେଉଁ 25 ବର୍ଷର ଯେଉଁ ଶାସନକୁ ଅନ୍ତ କରିକି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ଯିଏ ଶାସନ କରିପାରିବ, ଭଲ ରାସ୍ତା ମୁଁ ଦେଖେଇପାରିବ, ତାକୁ ଭୋଟ ଦିଅନ୍ତୁ, ବୁଝିପାରିଲେ?